ପୁଣି ଫେରିଲା ଅନଲାଇନ୍ ଗେମିଂର ପାଗଳାମି। ଅନଲାଇନ୍ ଗେମିଂ ଖେଳି ଟଙ୍କା ଲଗାଉଛନ୍ତି ଆଉ ଟଙ୍କା ହାରିଯିବା ପରେ ଆତ୍ମହତ୍ୟା କରୁଛନ୍ତି। ଏଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଅନଲାଇନ୍ ଗେମିଂ କାଳ ସାଜିଛି ଏହି ଯୁବକଙ୍କ ପାଇଁ। ଖେଳରେ 10,000 ଟଙ୍କା ହାରିଯିବାରୁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଏହି 23 ବର୍ଷୀୟ ଯୁବକ। ତେବେ ଘଟଣାଟି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରେ। ଗାଁର ଆଶିଷ ଦାସ ନାମକ ଯୁବକ ଦୀର୍ଘ ଦିନ ହେବ ମୋବାଇଲରେ ଅନଲାଇନ୍ ଗେମ୍ ଖେଳୁଥିଲେ ଆଉ ଏକକାଳୀନ 10,000 ଟଙ୍କା ହାରିଯିବା ପରେ ଗତକାଲି ସନ୍ଧ୍ୟାରେ କେହି ନଥିବା ସମୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଆଉ ଏକ ସୁଇସାଇଡ୍ ନୋଟ୍ ବି ଛାଡ଼ିଯାଇଛନ୍ତି। ଯେଉଁ ସୁଇସାଇଡ୍ ନୋଟ୍ରେ ଏନେଇ ସେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଆଳି ଥାନାରେ ପରିବାର ଲୋକ ଏନେଇ ଅଭିଯୋଗ ବି କରିଛନ୍ତି। ତେବେ କହିରଖୁ, ଏହା ପୂର୍ବରୁ ବି ଫ୍ରି ଫାୟାର ଗେମ୍ ଏବଂ ଅନ୍ୟାନ୍ୟ ଅନଲାଇନ୍ ଗେମ୍ ଖେଳି ରାଜ୍ୟରେ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିସାରିଛନ୍ତି। ଘରେ କେହି ନଥିଲେ, କଟକ ଯାଇଥିଲେ, ବୁଢ଼ାବୁଢ଼ୀ ଦୁଇ ଜଣ ଥିଲେ। ସେ କବାଟ ନ ଖୋଲିବାରୁ ଡାକ ପକାଇଲେ, ଡାକ ପକାଇଲେ ଆମେ ଦୌଡ଼ା ଦୌଡ଼ିକି ଗଲା ବେଳକୁ କବାଟ ଫାଟ ଭାଙ୍ଗିକି ଦେଖିଲା ବେଳକୁ ପଙ୍ଖାରେ ଦେଖିଛି ଆସି ଦେଇଛି। କାରଣ ସେ ଭିଡ଼ିଓ ଗେମ୍ ପାଇଁ କାରଣ 10,000 ଟଙ୍କା ଲସ୍ ହୋଇଯାଇଛି। ମମି ଗୋଟେ କାର୍ଯ୍ୟ ଲେଖିକି ସେଇଠି ଶୋଇଦେଇ ପଳାଇ ଯାଇଛି। ତେବେ ଭିଡ଼ିଓ ଗେମ୍ର ନିଶା ଏଭଳି କାହିଁକି ମୁଣ୍ଡ ଉପରକୁ ଚଢ଼ୁଛି ଯେ ଛାତ୍ରଛାତ୍ରୀମାନେ ନିଜ ଜୀବନ ହାରି ଦେଉଛନ୍ତି ଏହି ଗେମ୍ ସକାଶେ। ତେବେ ଦେଖିବାକୁ ବାକି ରହିଲା ଏ ମାନସିକତାରେ କେବେ ପରିବର୍ତ୍ତନ ଆସୁଛି ଏହି କୋମଳମତୀ ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀମାନଙ୍କର। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।